ଆଇ ଏମ୍ ସରି, ମୁଁ ତମକୁ ଗୋଟେ ମିଛ କଥା କହିଥିଲି। ମୁଁ ଜାଣିଛି ତମେ କଣ ମିଛ କହିଥିଲ। ତମେ ଗୋଟେ ନାଳୁଆ। ଏଇ କଥା ମତେ ମିଛ କହିଥିଲ ନା? ମୁଁ ସବୁ କଥା ଜାଣିଛି। ଆଚ୍ଛା, ତମେ ସେଦିନ ମତେ ଦେଖୁଥିଲ। ଆରେ ବା, ତମେ ତ ସବୁ ଜାଣିଛ। ସେ କଥା କିଛି ନୁହେଁ, କିନ୍ତୁ ମୁଁ ଗାଧୋଇଲା ବେଳେ ତମେ ଦେଖୁଥିଲ କଣ ପାଇଁ? ମତେ ଭାରି ଲାଜ ଲାଗିଲା ଆଉ ମୁଁ ସେଇଠୁ ପଳେଇ ଆସିଲି। ଓକେ, ଠିକ୍ ଅଛି। ସେସବୁ କଥା ଛାଡ଼। ଭାଇ ଟିକେ ଆଚ୍ଛା ଆଚ୍ଛା, ଚାଲ ଯିବା। ଆଚ୍ଛା, ତମେ ବରା ଖାଇବ ନା ଚପ୍? ସରି, ଆଳୁଦମ୍ ଖାଇଦିଅ, ଭଲ ଲାଗିବ। ପେଟ ସଫା ହେଇଯିବ, ପୁରା ଝାଡ଼ା କ୍ଲିୟର ହବ। ତାଙ୍କ ଖାଇବା ଚାଲ। ଆରେ ଇଏ ପତରେ ଖାଇବା ଛଡ଼ା ଖାଅ, ବଢ଼ିଆ ଲାଗିବ। ବାସ୍ ମାଗଣା। ଏ ବୁଢ଼ାଟା ଗୋଟେ ନାଳୁଆ ନା? ହଁ, ତମେ ଠିକ୍ କହିଛ। और नीचे जो वो सब्सक्राइब का बटन है ना, उसको हिट करो।